ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ତରଫରୁ ଏକ ନୂତନ ଯୋଜନା ଘୋଷଣା କରାଯାଇଛି, ଯାହାକି ଏହି ବର୍ଷ ବଜେଟରେ ମଧ୍ୟ ଉପସ୍ଥାପନ କରାଯାଇଥିଲା, ଯାହାର ନାମ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନା ମାଧ୍ୟମରେ ଯଦି ଆପଣଙ୍କ ଘରେ ଅବିବାହିତ ଝିଅ ଅଛନ୍ତି, ତେବେ ତାହେଲେ ଆପଣ ଏହି ଯୋଜନାରେ ଉପକୃତ ହୋଇପାରିବେ ଏବଂ ଆପଣଙ୍କ କନ୍ୟାର ବିବାହର ସମସ୍ତ ଖର୍ଚ୍ଚ ମଧ୍ୟ ଓଡ଼ିଶା ସରକାର ବହନ କରିବେ। ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଯେ ଏହାର ଆବେଦନ ତାରିଖ କେବେ ରହିଛି ଏବଂ ଆବେଦନ କରିବାକୁ ହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ କେଉଁମାନେ ଏହାର ଲାଭବାନ ହୋଇପାରିବେ। ଆସନ୍ତୁ ସବୁ ଗୋଟି ଗୋଟି କରି ଏ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନଟା ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ନେଇଯାଉଛି ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଏ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ବିବରଣୀ ବା ନୋଟିଫିକେସନଟିକୁ ନେଇଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେ ସରକାରଙ୍କ ତରଫରୁ ଆସିଥିବା ନୋଟିଫିକେସନଟି ଆପଣଙ୍କ ସାମ୍ନାରେ ଅଛି। ଆସନ୍ତୁ ଦେଖିବା ସେଇ ସରକାର କ'ଣ ସେ ନୋଟିଫିକେସନ ଉଲ୍ଲେଖ କରିଛନ୍ତି ଏବଂ କ'ଣ ସବୁ ଗାଇଡ଼ଲାଇନ୍ ରହିଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ପଢ଼ି ବୁଝାଇବା ପାଇଁ ଚେଷ୍ଟା କରୁଛି। ସର୍ବପ୍ରଥମେ ଗରିବ ଝିଅମାନଙ୍କ ପାଇଁ ଗଣବିବାହ ଆୟୋଜନ କରିବେ ରାଜ୍ୟ ସରକାର। ଏହି ଯେଉଁ ଗଣବିବାହ ଆୟୋଜନ କରିବେ ତାହା 2025-26 ଆର୍ଥିକ ବର୍ଷ ବଜେଟରେ ଉପସ୍ଥାପନ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଏହି ଯେଉଁ ଗଣବିବାହ ହେବ ଏହା ମହିଳା ସଶକ୍ତିକରଣ କରିବା ପାଇଁ ବିଶେଷ ଭାବରେ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ ସରକାର ଗରିବ ଝିଅମାନଙ୍କ ବିବାହ ପାଇଁ ଏହି ଗଣବିବାହ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ଆମର ଯେଉଁ ଗରିବ ଭାଇମାନେ ନିଜର କନ୍ୟାକୁ ବିବାହ କରିବାର ସକ୍ଷମ ନୁହନ୍ତି, ସେମାନଙ୍କ ପାଇଁ ଏହି ଯୋଜନାଟି ଅଣାଯାଇଛି, ଯାହାଫଳରେ ସେମାନେ ସେମାନଙ୍କର କନ୍ୟାର ବିବାହ କରିପାରିବେ ଏବଂ ସେହି କନ୍ୟା ଯେଉଁ ବିବାହ ହେବ, ସେହି ବିବାହର ସମସ୍ତ ଭରଣ ପୋଷଣ ବା ସେହି ବିବାହ କରିବା ପାଇଁ ଯେଉଁ ସବୁ ଖର୍ଚ୍ଚ ଆସିବ ତାହା ସରକାର ବହନ କରିବେ ଏବଂ ତା ସହିତ ସରକାରଙ୍କ ତରଫରୁ ମଧ୍ୟ ଏକ ଉପହାର ମଧ୍ୟ କନ୍ୟାକୁ ଦିଆଯାଉଛି। ତରଫରୁ ଆସିଥିବା ସମ୍ପୂର୍ଣ୍ଣ ବିବରଣୀ ଏବଂ ବହୁତ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଥିବ ଯେ ଏହାର ଆପ୍ଲାଏ ଡେଟ୍ କେବେ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ମୁଁ କହି ରଖୁଛି ଯେ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ଏହାର ଆପ୍ଲାଏ ଡେଟ୍ ଆସିନାହିଁ। ବର୍ତ୍ତମାନ ଏହା ଏକ ଡକୁମେଣ୍ଟେସନ୍ ସ୍ତରରେ ଅଛି ବା ସରକାର ଏହାକୁ ଏକ ଡ୍ରାଫ୍ଟିଂ ସ୍ତରରେ ରଖିଛନ୍ତି, ଏକ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଏହା କେବେ କ'ଣ କାର୍ଯ୍ୟକାରୀ ହେବ ସରକାର ଏହା ବିଷୟରେ କୌଣସି ଘୋଷଣା କରିନାହାନ୍ତି। ବର୍ତ୍ତମାନ ଖାଲି ସ୍କିମ୍ଟିକୁ ଆମ ଆଗରେ ଆଣି ସ୍ଥାପନ କରିଛନ୍ତି। ମୁଁ ଏତିକି କହିବି ଯେ ସରକାର ଏହି ସ୍କିମ୍ଟିକୁ ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି। ଏହି ଆର୍ଥିକ ବର୍ଷ 2025 ଆଉ 26 ମଧ୍ୟରେ ଏହି ସ୍କିମ୍ଟିକୁ ଆଣି ଉପସ୍ଥାପନ ଆମ ମଧ୍ୟରେ କରିବେ ଏବଂ ଆମର ବହୁତ ଗରିବ ଭାଇମାନେ ସେମାନଙ୍କର କନ୍ୟାମାନଙ୍କୁ ବିବାହ କରିବାରେ ମଧ୍ୟ ଏହି ସ୍କିମ୍ ମାଧ୍ୟମରେ ସକ୍ଷମ ହେବେ। ସହିତ ବହୁତ ଆମର ଭାଇମାନଙ୍କ ମଧ୍ୟରେ ମନରେ ମଧ୍ୟ ଥିବ ଯେ ଡକୁମେଣ୍ଟ କ'ଣ ଲାଗିବ। ମୁଁ କହି ରଖୁଛି ଯେ ଏପର୍ଯ୍ୟନ୍ତ ସ୍କିମ୍ର ଆପ୍ଲାଏ ଡେଟ୍ ଆସିନି କି କୌଣସି ଡକୁମେଣ୍ଟେସନ୍ କ'ଣ ଲାଗିବ ତାହା ମଧ୍ୟ ଉଲ୍ଲେଖ ହୋଇନାହିଁ। ଆମେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଥିବା କେବେ ଏହାର ଆପ୍ଲାଏ ଡେଟ୍ ଆସିବ ଏବଂ ଭଲ ଭାବରେ ସ୍କିମ୍ଟି ଆସିବ। ଯେବେ ଆସିବ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଯେତେବେଳେ ଆସିବ ମୁଁ ଆପଣଙ୍କୁ ସେତେବେଳେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ଧନ୍ୟବାଦ। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।